ମାତ୍ର 6 ମାସ ମଧ୍ୟରେ ବଦଳିଗଲାଣି ଗ୍ରାମର ପରିସ୍ଥିତି। ଚାଲିଗଲାଣି 4 ଜଣଙ୍କ ଜୀବନ। ଏବେ ପାଖାପାଖି 6ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଧୀନ ଗୋହିରାପୋଷି ଗ୍ରାମବାସୀଙ୍କ କଥା। ଗୋହିରାପୋଷି ଗ୍ରାମବାସୀଙ୍କ ପାଇଁ ଏବେ ଦାଉ ସାଜିଛି କିଡନୀ ରୋଗ। ଅନେକ ଲୋକଙ୍କ ମଧ୍ୟରେ କିଡନୀ ରୋଗର ଲକ୍ଷଣ ଥିବାବେଳେ ସେମାନଙ୍କର ପରୀକ୍ଷା ହୋଇନଥିବାରୁ ସେମାନେ କିଡନୀରେ ଆକ୍ରାନ୍ତ କି କ'ଣ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଦିନକୁ ଦିନ ଗ୍ରାମରେ କିଡନୀ ରୋଗ ନିଜର କାୟା ବିସ୍ତାର କରିବାରେ ଲାଗିଥିବାବେଳେ ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। କାରଣ କିଡନୀ ରୋଗ ହେବା ପରେ ଲୋକଙ୍କ ଶରୀର ଦୁର୍ବଳ ହେବା ସହିତ ସେମାନେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଗ୍ରାମବାସୀଙ୍କୁ ଏବେ କିଡନୀ ରୋଗର ଭୟ ଘାରିଥିବାବେଳେ କୌଣସି ସରକାରୀ ବାବୁ କିମ୍ବା ମେଡିକାଲ ଟିମ୍ ଆଜି ପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ନାହିଁ। ହଁ, ରିପୋର୍ଟଟା ଆଜ୍ଞା ନେଇକି ଗଲି ଡାକ୍ତରଙ୍କ ପାଖକୁ। ସେ କହିଲେ ତୋର କିଡନୀ ଫେଲର୍ ଅଛି, ପଇସା ପତ୍ର ଅଭାବ ପାଇଁ ଯାଇପାରୁନି। ଲକ୍ଷଣ ମାନେ ଆଜ୍ଞା, ଯେହେତୁ ଗୋଡ଼ ହାତ ଚାଲିବାରେ ସକ୍ଷମ ହେଉନି, ଦୁର୍ବଳ ଲାଗୁଛୁ। ଆମେ ଫାର୍ଷ୍ଟ ଟେଷ୍ଟ କଲୁ, କିଡନୀ ଏଫେକ୍ଟ ବୋଲି ବାହାରିଲା। ବର୍ତ୍ତମାନ ଆମେ ଗାଁରେ 4 ଜଣ ଏଫେକ୍ଟ ଟେଷ୍ଟ କରିସାରିଛୁ, ରିପୋର୍ଟ ବାହାରି ସାରିକି ମେଡ଼ିସିନ୍ ଖାଉଛୁ। ଆଉ ବର୍ତ୍ତମାନ ଯେତିକି ଲକ୍ଷଣ ଦେଖାଯାଉଛି, ଆମର ଯେମିତି ହେଉଛି ସେମିତି ଲକ୍ଷଣ ବହୁତ ଲୋକଙ୍କର ହୋଇଛି। ପ୍ରାୟ ଟେଷ୍ଟ କଲେ ସେମାନଙ୍କର ବି କିଡ଼ନୀ ରୋଗ ବାହାରିବ ବୋଲି ଜଣାପଡ଼ୁଛି। ଡେଥ୍ ବର୍ତ୍ତମାନ 4 ଜଣ ହୋଇଛନ୍ତି। ଅଧିକ ଟ୍ରିଟମେଣ୍ଟ ସାର୍, ପଇସା ପତ୍ରର ଆମର ଅଭାବ ଅଛି। ମେଡ଼ିକାଲ ଟିମ୍ ଆସିନାହାନ୍ତି ସାର୍। ଅନ୍ୟପଟେ ଗ୍ରାମର ଅଧିକାଂଶ ଲୋକ ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ହୋଇଥିବାରୁ ସେମାନେ ଅଧିକ ଚିକିତ୍ସା ନିମନ୍ତେ କଟକ କିମ୍ବା ବଡ଼ ଡାକ୍ତରଖାନାକୁ ଯାଇପାରୁନଥିବା କହିଛନ୍ତି। କିଡନୀ ରୋଗ ବ୍ୟାପିବାର କାରଣ କ'ଣ ତାହା ଗ୍ରାମବାସୀ ଜାଣିପାରୁନାହାନ୍ତି। ଏ ବାବଦରେ କପ୍ତିପଦା ଭିଡ଼ିଓ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। କିଡନୀ ତ ଏଇ ହେଉଛି, ଆଉ ଗାଁର ଯେତିକି ବି ଯେମାନଙ୍କର ଦେହ ଖରାପ ଯାଉଛନ୍ତି ସବୁ ସେଇ କିଡନୀ ରୋଗ ବାହାରୁଛି। ଆଉ 4 ଜଣ ଏଇ ପାଖ ଗାଁର, ଆଜ୍ଞା ଡର ତ ଲାଗିବ। ଆଉ ଆଣ୍ଠୁ ଗଠି ବଥା ହେଉଛି, ଚାଲିବାକୁ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲାଉଛି। ତେବେ ଏହି ଗ୍ରାମରେ କିଡନୀ ରୋଗ ବ୍ୟାପିବାରେ ଲାଗିଥିବା ବେଳେ ମେଡ଼ିକାଲ ଟିମ୍ ଜରୁରୀକାଳୀନ ଭିତ୍ତିରେ ଗ୍ରାମରେ ପହଞ୍ଚିବା ଆବଶ୍ୟକ ହୋଇପଡ଼ିଛି। ତେବେ ଯଦି ରୋଗର କାରଣ ଖୋଜି ତାହା ଉପରେ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଯେ ଭୟାବହ ନ ହେବ ସେ କଥା କିଏ କହିବ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛନିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।